ନମସ୍କାର, ମୁଁ ମଧୁ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓ ହେଉଛି ଆମ ବାଡ଼ିର ପରିବା ତୋଳା। ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଏଠି ଦେଖନ୍ତୁ, ଆମ ବାଡ଼ିରେ କେତେ ସାରା ପରିବା ଲଗା ହେଇଛି। ତ ଏବେ ମୁଁ ଆପଣମାନଙ୍କୁ ସବୁ ଦେଖାଉଛି। ଇଏ ହେଉଛି ଝୁଡ଼ଙ୍ଗ ଗଛ, ଛଚିନ୍ଦ୍ରା ଗଛ। ଛଚିନ୍ଦ୍ରା ଗଛରେ ବହୁତ ସାରା ଛଚିନ୍ଦ୍ରା କଷି ହେଇଛି। ତ ମୁଁ ଏବେ ଫାଷ୍ଟ ଝୁଡ଼ଙ୍ଗ ଗଛରୁ ଝୁଡ଼ଙ୍ଗ ତୋଳିବି। ଏଠି ବହୁତ ସାରା ଝୁଡ଼ଙ୍ଗ ଗଛରେ ଝୁଡ଼ଙ୍ଗ ହେଇଛି। ତ ମୁଁ ଏବେ ଝୁଡ଼ଙ୍ଗକୁ ସବୁ ତୋଳି ନେଲି। ଏବେ ଦେଖନ୍ତୁ, ମୁଁ କେତେ ସାରା ଝୁଡ଼ଙ୍ଗ ତୋଳି ନେଇଛି, ଏବେ ଆପଣମାନଙ୍କୁ ଦେଖାଉଛି। ଏବେ ଝୁଡ଼ଙ୍ଗ ତୋଳି ସାରି ମୁଁ ଗଲି ଛଚିନ୍ଦ୍ରା ଗଛ ପାଖକୁ। ତ ଛଚିନ୍ଦ୍ରା ଗଛରେ ଛଚିନ୍ଦ୍ରା ବହୁତ କଷି ହେଇଥିଲା। ତ ମୋତେ ସେଥିରୁ 2ଟା 3ଟା ଛଚିନ୍ଦ୍ରା ହେଇଗଲା ଭଳିଆ ଲାଗିଲା। ତ ମୁଁ 2ଟା ଛଚିନ୍ଦ୍ରାକୁ ତୋଳି ଆଣିଲି। ଏବେ ଛଚିନ୍ଦ୍ରା ତୋଳି ସାରି ମୁଁ ଗଲି ଭେଣ୍ଡି ଗଛ ପାଖକୁ। ଭେଣ୍ଡି ଗଛରେ ବହୁତ ସାରା ଭେଣ୍ଡି ବି ହେଇଥିଲା। ତ ମୁଁ ଏଠି ଭେଣ୍ଡିକୁ ବି ତୋଳିଦେଲି। ଆପଣମାନେ ବି ଏମିତି ବାଡ଼ିରେ ପରିବା ଲଗାନ୍ତୁ ଆଉ ସବୁଦିନ ଫ୍ରେଶ୍ ଫ୍ରେଶ୍ ପରିବା ତୋଳି ନେଇ ରୋଷେଇ କରନ୍ତୁ। ଏଠି ମୁଁ ଭେଣ୍ଡି ତୋଳି ସାରି ମୁଁ ଗଲି ଲଙ୍କା ଗଛ ପାଖକୁ। ଲଙ୍କା ଗଛରୁ ବି କିଛି ଲଙ୍କାକୁ ବି ତୋଳି ନେଲି। ଲଙ୍କା ତୋଳି ସାରି ମୁଁ ଗଲି ଲେମ୍ବୁ ଗଛ ପାଖକୁ। ଲେମ୍ବୁ ଗଛରୁ ବି ମୁଁ କିଛି ଲେମ୍ବୁ ବି ତୋଳି ଆଣିଲି। ଲେମ୍ବୁ ତୋଳି ସାରି ମୁଁ ଗଲି ବାଇଗଣ ଗଛ ପାଖକୁ। ତ ବାଇଗଣ ଗଛରେ ବହୁତ ସାରା ବାଇଗଣ କଷି କଷି ହେଇଥିଲା। ତ ଏଠୁ ମୁଁ ବାଇଗଣ ବି 4 5ଟା ତୋଳି ଆଣିଲି। ଏଇ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ବାଇଗଣ ବି ହେଇଛି। ଏବେ ମୁଁ ଏଠି ସବୁ ବାଇଗଣକୁ ବି ତୋଳି ନେଲି। ଏବେ ମୋର ସବୁ ପରିବା ତୋଳା ବି ସରିଗଲା। ଏବେ ଦେଖନ୍ତୁ କ'ଣ କ'ଣ ତୋଳିଛି: ଝୁଡ଼ଙ୍ଗ, ବାଇଗଣ, ଛଚିନ୍ଦ୍ରା, ଭେଣ୍ଡି, ଲେମ୍ବୁ ଆଉ କିଛି ଲଙ୍କା। ଆପଣମାନଙ୍କୁ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।